ଆଜି ଆମେ ମୁଁ ପଦ୍ମଲୋଚନ ପଣ୍ଡା ପୂର୍ବତନ ମନ୍ତ୍ରୀ ଏବଂ ଏଥର ମଧ୍ୟ ମୁଁ ପ୍ରାର୍ଥୀ ଥିଲି ଏବଂ ମୁଁ ନିଜେ ଜାଣୁଛି ଯେ ସେ ବ୍ଲକରେ ଯେଭଳି ଭାବେ ସେଇଟା ବ୍ଲକ ଅଫିସ ନା ବର୍ତ୍ତମାନ ବ୍ଲାକ୍ ଅଫିସ୍ ହେଇଯାଇଛି। ଇଏ ଚେୟାରମ୍ୟାନ ମଧ୍ୟ କହିବେ ସବୁ କଥା, ତାକୁ ଷ୍ଟାଚ୍ୟୁ କରିକି ବସେଇଛନ୍ତି, ସେ ନାଁକୁ ମାତ୍ର ଚେୟାରମ୍ୟାନ ହେଇକି ବସିଛନ୍ତି, ତାଙ୍କ ହାତରେ କ୍ଷମତା ଗୋଟେ କିଛି ନାହିଁ, ତାକୁ ଗୋଟେ ପିଅନ ମଧ୍ୟ ଦେଇନାହାନ୍ତି ବ୍ଲକରେ। ସେଠି ଜିପିଓ ଯାହା କହିବ ଦିନକୁ ରାତି, ହଁ ରାତିକି ଦିନ, ହଁ ତାର ଏକମାତ୍ର କାରଣ ହେଉଛି ସେ MLA ବଳରେ ବଳିଆନ ହେଇ ଯେଉଁ ବ୍ଲକରେ ବିଡ଼ିଓ ବା 6ଟା ବିଡ଼ିଓ ବଦଳି ହେଲେଣି ତିନି ମାସରେ, ପୁଣି ଇଏ ବିଡ଼ିଓ ମଧ୍ୟ 2 ମାସ ହେଲା ଆସିଛି, କିନ୍ତୁ ସେ ଜିପିଓ 8 ବର୍ଷ ହେଲାଣି। ଏବଂ ଜିପିଓ ହେଉଛି ବ୍ଲକର ସର୍ବେସର୍ବା, ସେ ସବୁ ମାନେ ଏଭଳି ଭାବେ ସେ ଜିପିଓ ବିରୁଦ୍ଧରେ ଆମେ 3 ଥର ଇଏ କଲୁଣି, କ'ଣ ବ୍ଲକ ଘେରାଉ କଲୁଣି, କାହିଁକି ଏଟାକୁ ରଖିଛ, 8 ବର୍ଷ ହେଲା ରହିଲାଣି, ମୁଁ 3 ଥର ଏବେ ମଧ୍ୟ 3 ଥର ଘେରାଉ କଲିଣି ବ୍ଲକ। MLA ଇଏ ଜିପିଓ ଚାଲିବ ନା, MLAରେ ତାର ପଇସା ଦରକାର ସବୁବେଳେ। ସିଏ ଯେଉଁ ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ବ୍ଲକକୁ ଯେଉଁ ପଞ୍ଚାୟତକୁ 2,000 ଟଙ୍କା ଆସିଛି, 2,000,000 ତେଣୁ ସିଏ MLA ଚାହୁଁଥିଲା, ଇଲେକ୍ସନ୍ ଆଗକୁ ଆସିଛି, ଯେଉଁ ପଞ୍ଚାୟତ ଗୋଟା 2,000,000 ଆସିଛି, 1,00,000 ତୁମେ ଖର୍ଚ୍ଚ କର, 1,00,000 ମୋତେ ଦିଅ, ସେ ଦାୟିତ୍ୱ ନିଏ କିଏ, ତାଙ୍କ ବ୍ଲକର ପିସି ଆଦାୟ କରେ କିଏ, ଜିପିଓ। ଜିପିଓ BDOକୁ ପ୍ରେସର କରିଛି, ଏଇଟା ଅପ୍ରିୟ ସତ୍ୟ, ଏବଂ ଯେଉଁଥିପାଇଁ ଇଏ ନିରୀହ BDOଟିଏ ବଳି ପଡ଼ିଲା, ଆଜି ଆତ୍ମହତ୍ୟା ଦେଇଦେଲା, କାରଣ ମୁଁ କ'ଣ ଦାବି କରିବି, ଆମେ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ତାର ଇନକ୍ୱାରି ହେଉ, MLAଙ୍କୁ ଇଏ ପରିସରଭୁକ୍ତ ଅଣାଯାଉ ତଦନ୍ତ ପରିସରଭୁକ୍ତକୁ, ଆଉ ଜିପିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଉ। ଜିପିଓ ଇଏ ନିଜେ ଚେୟାରମ୍ୟାନ ମୋହରୁ ଶୁଣୁନାହାନ୍ତି, ଚେୟାରମ୍ୟାନଙ୍କୁ ମଧ୍ୟ ଷ୍ଟାଚ୍ୟୁ କରିକି ରଖିଦିଏ ସେଇ ଜିପିଓ। ଇଏ ଅଫିସରେ ଆପଣ ଏପର୍ଯ୍ୟନ୍ତ ଜାଣିଛନ୍ତି, ଜାଣିଲେ ଖୁସି ହେବେ, ମାନେ ଜିପିଓକୁ ଇଏ ତେଲ ମାରୁନାହାନ୍ତି ବୋଲି, ୟାକୁ ଗୋଟେ ତାଙ୍କର ରେସିଡେନ୍ସ ଗୋଟେ ଚେୟାରମ୍ୟାନ କ୍ୱାର୍ଟର ଥାଏ, ଏପର୍ଯ୍ୟନ୍ତ ସେ ଚେୟାରମ୍ୟାନ କ୍ୱାର୍ଟରକୁ 2.5 ବର୍ଷ ହେଲା ଯାଇଥାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରକୃତ ଏହାର ସତ୍ୟାସତ୍ୟ ବାହାରୁ, ୟାର ସତ୍ୟ ବାହାରୁ, ତଦନ୍ତ ପରିଷଦକୁ MLAଙ୍କୁ ଅଣାଯାଉ, ତଦନ୍ତ ପରିଷଦକୁ GPOକୁ ଅଣାଯାଉ, ମେନ୍ ହେଉଛି GPO ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ହେଲେ ସତ୍ୟାସତ୍ୟ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।